ଦିଦି, ମୁଁ ଆସିଗଲି। ଓହୋ, ଆରେ ମୋ ଧନଟା। ଆରେ ଯା, ଆଗ ହାତ ଗୋଡ଼ ଧୋଇକି ଆସେ। କାଇଁ, ମୋ ହାତ କଣ ହେଇଛି କି? ତତେ କହିଲି ପରା ଯାଇକି ଧୋଇକି ଆସ ବୋଲି। ଏବେ ଦେ ଗୋଡ, କେତେ କ୍ୟୁଟ୍ ହେଇଛି। ଆରେ, ଏ କଣ କରୁଛୁ? କଣ କଲି? ତୁ ଛୋଟ ପିଲାକୁ ଡାଇରେକ୍ଟ କିସ୍ କରିପାରିବୁନି। ହେଲେ କଣ ପାଇଁ? ନାଇଁ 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 ବାବା, ନାଇଁ ନେ ତୋ ପିଲାକୁ ତୋର ଧର। ମୋର ବାବା ତୋ ପିଲାକୁ ଧରିବାର ନାହିଁ। ଆରେ ରିସୁ, ମୋ କଥା ଟିକିଏ ଶୁଣ। ଆରେ ଦେଖେ, ଆମେ ବାହାରକୁ ଗଲେ କେତେ କୁଆଡ଼େ ଯାଉଛେ, କେତେ ଲୋକଙ୍କ ସହିତ ମିଶୁଛେ, କେତେ କଣ ନାହିଁ କଣ ଖାଉଛେ। ତାହେଲେ ଆମ ବଡିରେ କେତେ ବ୍ୟାକ୍ଟେରିଆ ଅଛନ୍ତି। ଯଦି ଆମେ ବାହାରୁ ଆସି ଗୋଟିଏ ବେବିକୁ ଡାଇରେକ୍ଟ ଟଚ୍ କରିବା, ହେଲେ ବେବିର ସେତିକି ବି ଇମ୍ୟୁନିଟି ପାୱାର ନାହିଁ ଯେ ସେ ବ୍ୟାକ୍ଟେରିଆ ସହିତ ଲଢ଼ିପାରିବ। ସେଥିପାଇଁ ବେବିକୁ ଧରିବା ପୂର୍ବରୁ ପ୍ରପର ହାଇଜିନ୍ ହେଇ ଧରିବା ଉଚିତ, ବୁଝିଲୁ? ଠିକ ଅଛି, ମୁଁ ଯାଉଛି, ପୁରା ଫ୍ରେଶ ହେଇକି ଆସିବି। ତାପରେ ବେବିର ଆଉ ମୋର ବହୁତ ସାରା ଖେଳିବୁ। ନିଜ ପିଲାଙ୍କ ପ୍ରତି ନିଜେ ସତର୍କ ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।